ଗଣେଶ ପୂଜାରେ କାହିଁକି ଦୁବ ଲାଗେ? ଜାଣନ୍ତୁ ଏହା ପଛର ରୋଚକ କାହାଣୀ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସୁଛି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ହିନ୍ଦୁ ପରମ୍ପରାର ଏକ ପ୍ରମୁଖ ପର୍ବ ହେଉଛି ଗଣେଶ ପୂଜା ବା ପ୍ରଭୁ ଗଣେଶଙ୍କ ଜନ୍ମ ଉତ୍ସବ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପର୍ବ ପାଳନ କରାଯାଏ ଏବଂ ସାଧାରଣତଃ ଇଂରାଜୀ ମାସ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଏହା ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ବାବା ଗଣପତିଙ୍କ ପୂଜାରେ ଦୁବ ଘାସ ଖୁବ୍ ଅଧିକ ମହତ୍ତ୍ୱ ରହିଛି। ଦୁବ ବିନା ଶ୍ରୀ ଗଣେଶଙ୍କ ପୂଜା ଅଧା ବୋଲି କୁହାଯାଏ। ଦୁବ ଲାଗି କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ଗଣେଶ ଚତୁର୍ଥୀରେ ଦୁବର ମହତ୍ତ୍ୱ ରହିଛି ଏବଂ ଏହା ପଛର ପ୍ରକୃତ କାହାଣୀ ଆସନ୍ତୁ ଜାଣିବା। ଧାର୍ମିକ ମାନ୍ୟତା ଅନୁସାରେ ଦୁବକୁ ପବିତ୍ର ଏବଂ ଶୁଦ୍ଧ ବୋଲି ବିଶ୍ୱାସ ରହିଛି। ଦୁବ ଲାଗି କରିବା ଦ୍ୱାରା ପୂଜା କାର୍ଯ୍ୟରେ ପବିତ୍ରତା ସହ ସମ୍ପନ୍ନ ହୋଇଥାଏ ବୋଲି ଧାର୍ମିକ ମାନ୍ୟତା ରହିଛି। ଏହା ସହିତ ଶ୍ରୀ ଗଣେଶଙ୍କ ପୂଜାରେ ଦୁବ ଲାଗି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଖୁସିର ଆଗମନ ହୋଇଥାଏ। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ବାବାଙ୍କ କୃପା ପାଇବା ପାଇଁ ଦୁବ ଲାଗି କରିବା ଏକ ସହଜ ଉପାୟ ବୋଲି କୁହାଯାଏ। ଭଗବାନ ଗଣେଶଙ୍କ ପ୍ରତି ସମ୍ମାନ ଏବଂ ପ୍ରେମର ପ୍ରତୀକ ହେଉଛି ଦୁବ। ଏହାକୁ ଅର୍ପଣ କରିବା ଶ୍ରୀ ଗଣେଶଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତିକୁ ଦର୍ଶାଇଥାଏ। ତେଣୁ ଗଣେଶ ପୂଜାରେ ଦୁବ ଅର୍ପଣ କରାଯାଇଥାଏ। ବିଶ୍ୱାସ ଅନୁଯାୟୀ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଦୂର ହୁଏ ଏବଂ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ସେହିପରି କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଦୁବ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘର ଚାରିପାଖରେ ଦୁବ ଘୂର୍ଣ୍ଣନ କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ବର୍ଣ୍ଣିତ ଅଛି ଯେ ପ୍ରାଚୀନ କାଳରେ ଅନଳାସୁର ନାମକ ଏକ ରାକ୍ଷସ ଥିଲା। ମୁନି ଋଷି ଏବଂ ଦେବତାଙ୍କ ସହିତ ମଣିଷ ସମସ୍ତେ ଏହି ରାକ୍ଷସର ଆତଙ୍କ ଓ ଅତ୍ୟାଚାରର ଶିକାର ହେଉଥିଲେ। ସମସ୍ତଙ୍କୁ ଜୀବନ୍ତ ଗିଳି ଦେଉଥିଲା ଏହି ଅନଳାସୁର ରାକ୍ଷସ। ଏହି ରାକ୍ଷସର ଅତ୍ୟାଚାର ସମାଧାନ ପାଇଁ ସମସ୍ତ ଦେବତା ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲେ। ଦେବଗଣ ଅନଳାସୁରକୁ ବଧ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଏହାପରେ ଭଗବାନ ଶିବ ଏହାର ଉପାୟ କହିଥିଲେ ଯେ କେବଳ ଭଗବାନ ଗଣେଶ ଅନଳାସୁରକୁ ବିନାଶ କରିପାରିବେ। ଏହାପରେ ଶିବଙ୍କ ପରାମର୍ଶ ଅନୁସାରେ ସମସ୍ତ ଦେବାଦେବୀ ଏକତ୍ର ହୋଇ ଭଗବାନ ଗଣେଶଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ରାକ୍ଷସର ବିନାଶ ପାଇଁ ଅନୁରୋଧ କରିଥିଲେ। ଏହାପରେ ଭଗବାନ ଗଣେଶ ଅନଳାସୁରକୁ ରାକ୍ଷସକୁ ଗିଳି ଦେଇଥିଲେ। କିନ୍ତୁ ଅନଳାସୁର ଗିଳିବା ପରେ ଶ୍ରୀ ଗଣେଶ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ କଶ୍ୟପ ଋଷି ଲମ୍ବୋଦରଙ୍କୁ 21ଟି ଦୁବ ଘାସ ଖାଇବାକୁ ପରାମର୍ଶ ଦେଇଥିଲେ। ଋଷିଙ୍କ କଥା ଅନୁସାରେ ଶ୍ରୀ ଗଣେଶ ଦୁବ ଖାଇ ପେଟ ଯନ୍ତ୍ରଣାରୁ ମୁକ୍ତ ହୋଇଥିଲେ। ସେବେଠାରୁ ବିଶ୍ୱାସ ରହିଛି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଗଣପତି ମହାରାଜ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ଗଣେଶ।